ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ତାର ଆନ୍ସର୍ ହେଉଛି 1869 ମସିହା ଅକ୍ଟୋବର ମାସ 2 ତାରିଖରେ। ମହାତ୍ମା ଗାନ୍ଧୀ କେବେ ଦେହତ୍ୟାଗ କରିଥିଲେ? ତାର ଆନ୍ସର୍ ହେଉଛି ଜାନୁଆରୀ 30 ତାରିଖ 1948 ମସିହା, 1948 ମସିହା ଜାନୁଆରୀ 30 ତାରିଖ। ମହାତ୍ମା ଗାନ୍ଧୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ତାର ଆନ୍ସର୍ ହେଲା କସ୍ତୁରବା ଗାନ୍ଧୀ, କସ୍ତୁରବା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ କ'ଣ ଥିଲା? କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ କ'ଣ ଥିଲା? ତାର ଆନ୍ସର୍ ହେଉଛି ପୁତୁଲିବାଇ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ ପୁତୁଲିବାଇ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କ ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। Thanks for watching my video.